ଜାଣିଛ ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ହଁ କ'ଣ କହିବାକୁ ଚାହୁଁଛ କୁହ। ଭାବୁଛି ହେଲେ କହିପାରୁନି। ଆରେ ଡରିଲେ କ'ଣ ହବ, ତୁମ ମନରେ ଯାହା ଅଛି କୁହ। ଆକ୍ଚୁଆଲି ମୁଁ ଭାବୁଛି କହିଦେବି, ହେଲେ କେମିତି କହିବି ଜାଣିପାରୁନି। ନ କହିଲେ ମୁଁ ଜାଣିବି କେମିତି? ମୁଁ ତୁମକୁ ହଟ୍ କରିବାକୁ ଚାହୁଁନି, ତାହେଲେ ହଟ୍ କର ନା। କିନ୍ତୁ ଏବେ ଭାବୁଛି ତୁମକୁ କଥାଟା କହିବା ନିହାତି ଦରକାର। ତାହେଲେ କହିଦିଅ। ହେଲେ ମୁଁ ଚାହେଁ ନା ମୋ ଆଗରୁ ତୁମକୁ ଏ କଥାଟା କିଏ କହୁ, ତା ଆଗରୁ ମୁଁ କହିଦେଉଛି। ଆରେ କୁହ ତ ଟିକେ, ତୁମେ କ'ଣ କହିବାକୁ ଚାହୁଁଛ? କହିଲେ ରାଗିବନି ତ? ନା ମୁଁ ରାଗିବିନି, କୁହ। ତ କହିବି ତ। ଆଡଭାନ୍ସ ହାପି ରକ୍ଷାବନ୍ଧନ। ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସତ୍ୟ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆମ ଗୌରବ ମ୍ୟୁଜିକ୍। ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ବନାଉଛୁ, ଆମେ ଜାଣିନଛୁ ସେଇଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ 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 ଆମ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ଏମିତି କୁଚୁକୁଚି ଆଉ ମୁଚିମୁଚିଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ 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 ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।